ଶୋଇକି ଦେଖ ଘଡ଼ିଏ ଅନ୍ଧାର ଘଡ଼ିଏ ଆଲୋକ କେତେ ମାରାତ୍ମକ। ତାହେଲେ କାହିଁକି ଦର୍ଶକ ବନ୍ଧୁ ଏ ମଣିଷ ଏତେ ଗର୍ବ ହିଂସାବାଦ ତୋର ମୋର, ଏ ମଣିଷ ଏତେ ଗର୍ବ ହିଂସାବାଦ ତୋର ମୋର। ଏ ମାଟିର ମଣିଷ ଦିନେ ମାଟିରେ ମିଶିବା, ଏ ମାଟିର ମଣିଷ ଦିନେ ମାଟିରେ ମିଶିବା। ଅହଙ୍କାର ପାଇଁ ମୋର ମୋର ଯାହାକୁ କହୁଛ କେହି ପଚାରିବେ ନାହିଁ। ସେଥିପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଏ ଦୁନିଆରେ ସବୁ ଲୋକଙ୍କ ଆଖିକି ଫୁଟେଇ ଦିଅ ଦିନଟିଏ ପାଇଁ, ଏ ଦୁନିଆରେ ସବୁ ଲୋକଙ୍କ ଆଖିକି ଫୁଟେଇ ଦିଅ ଦିନଟିଏ ପାଇଁ, ସବୁ ଅନ୍ଧଙ୍କ ଆଖିକି ଫିଟାଇ ଦିଅ ଦିନଟିଏ ପାଇଁ। ତାହେଲେ ସେଦିନ ସେ ମୂର୍ଖ ମଣିଷ ଜାଣିପାରିବ ଘଡ଼ିଏ ଅନ୍ଧାର ଘଡ଼ିଏ ଆଲୋକ। ଦର୍ଶକ ବନ୍ଧୁ ଏ ଓଡ଼ିଶାରେ ଆମେ ଯେତେ ସବୁ ଯାତ୍ରା କଳାକାର, ଓଡ଼ିଶାରେ ଆମେ ଯେତେ ସବୁ ଯାତ୍ରା କଳାକାର ଅଭିନୟ କରୁ ବାକି ରଙ୍ଗ ପାଉଡର। ଦର୍ଶକଙ୍କ ହସ ଖୁସି ଆମ ରୋଜଗାର, ଦର୍ଶକଙ୍କ ହସ ଖୁସି ଆମ ରୋଜଗାର। ତାଙ୍କରି ଅର୍ଥରେ ବଞ୍ଚେ ଆମ ପରିବାର। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ଅନୁଷ୍ଠାନ, ତାଙ୍କରି ଧନରେ ବଞ୍ଚେ ଆମ ଯାତ୍ରା ଅନୁଷ୍ଠାନ। ସେଥିପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଆପଣମାନଙ୍କ ହସ ଖୁସି ଆମ ପାଇଁ ସବୁବେଳେ ତାଳି ଏବଂ ଗାଳି। ସେଥିପାଇଁ ମୁଁ କହୁଛି ତୁମେ ନିର୍ଦ୍ଦେଶକ ତୁମେ ହିଁ ଦର୍ଶକ କହୁଛି ପାପ ପୁଣ୍ୟର କଥା, ତୁମେ ନିର୍ଦ୍ଦେଶକ ତୁମେ ହିଁ ଦର୍ଶକ କହୁଛି ପାପ ପୁଣ୍ୟର କଥା। ନିମ୍ନ ପ୍ରଶଂସା ମୁଁ ମାଗୁନାହିଁ କିଛି, ମାଗୁଛି ଆପଣମାନଙ୍କ କୃପା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଆଜି ତ ସମୟ ହେଇଯାଇଛି, ସମୟ ସାଙ୍ଗରେ ଆମକୁ ବିଦାୟ ନେବାକୁ ପଡ଼ିବ।